ଖେଳକୁଦ ମଣିଷକୁ ସୁସ୍ଥ ସବଳ କରିଥାଏ। ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ଖେଳକୁଦ ପ୍ରତି ଧ୍ୟାନ ଦେଲେ ସେମାନେ ମାନସିକ ଓ ଶାରୀରିକ ଭାବରେ ସୁସ୍ଥ ରହିପାରିବେ। ଏବେକାର ଛାତ୍ରଛାତ୍ରୀ ଖେଳକୁଦ ପ୍ରତି ଧ୍ୟାନ ନ ଦେବା ଦ୍ୱାରା ମାନସିକ ଓ ବୌଦ୍ଧିକ ସ୍ତରରେ ଦୁର୍ବଳ ହୋଇପଡ଼ୁଛନ୍ତି। ତେଣୁ ଫୁରସତ ସମୟରେ ଖେଳ ପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ଉପସ୍ଥିତ ଥିବା ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ। ସରକାର ଖେଳ ପ୍ରତି ବିଶେଷ ଧ୍ୟାନ ଦେଉଥିବା ବେଳେ ଛାତ୍ରଛାତ୍ରୀ ଭଲ ଖେଳିଲେ ରାଜ୍ୟ ଓ ଦେଶର ନାଁ କରିପାରିବେ ଏବଂ ଏହି ପରିପ୍ରେକ୍ଷୀରେ ଚାଲୁଥିବା ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବରେ 5T ମାଧ୍ୟମରେ ନବୀକରଣ ହୋଇଥିବା ଆମ୍ରକାନନ ସରକାରୀ ଶିକ୍ଷା ନିକେତନ ସ୍କୁଲ ପରିସରରେ ଏକ ସଭା କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ ପ୍ରଦାନ କରାଯାଇଥିଲା। ବରୀରୁ ସାଗରଞ୍ଜନ ବୌରିଆଙ୍କ ରିପୋର୍ଟ, କାମ୍ୟାବ ଟିଭି।